ଆଇ ଆଜି ବାଦାମ ମଞ୍ଜିରେ କ'ଣ ଗୋଟେ ବନେଇ ଦଉନୁ ଖାଇବା। ବାଦାମ ମଣ୍ଡା କରିଦେବି ଖାଇବୁ। ବାଦାମ ମଣ୍ଡା ଭଲ ଲାଗିବ? ହଁ ଭଲ ଲାଗିବ। ଚାଉଳ ଛାଣିକି ରଖିବା, ତାପରେ ଚାଉଳ ଚୁନା କରିବା। ଚାଉଳ ଚୁନାକୁ ଭଲ ଭାବେ ଚଲେଇ ଦେବା। ବାଦାମ ମଞ୍ଜି ଭାଜିବା। ମୁଢ଼ି ବାଦାମ ଗୁଣ୍ଡ କରିବା। ଗୋଲମରିଚ ଗୁଣ୍ଡ କରିବା। ଜୁଆଣି ଗୁଜୁରାତି ଗୁଣ୍ଡ କରିବା। ଚାଉଳ ଚୁନା ଜନ୍ତିବା। ଅଳ୍ପ ଅଳ୍ପ ଚୁନା ପକେଇ ଜନ୍ତିବା, ତାକୁ ଯେମିତି ଗୋଟା ନ ହେବ। ମୁଢ଼ି ବାଦାମ ପୁର କରିବା। ଗୁଡ଼ ପକେଇବା, ଗୋଲମରିଚ ଗୁଣ୍ଡ ପକେଇବା, ଜୁଆଣି ଗୁଣ୍ଡ ପକେଇବା। ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବେ ତାକୁ ସବୁ ମିଶାଇ ଚକଟି ଦେବା। ଯନ୍ତଣୀକି ଭଲ ଭାବେ ଚକଟି ଦେଇ ପିଠା ଗଢ଼ିବା। ମଣ୍ଡା ପିଠା ସିଝାଇବା। ରେଡ଼ି ହେଇଗଲା ବାଦାମ ମଣ୍ଡା।